ସୁପ୍ରଭାତ ପିଲାମାନେ, କେମିତି ଅଛ? ସମସ୍ତେ ଭଲ ଅଛ ତ? ହଁ, ସମସ୍ତେ ଘରେ ରହିବ, ତେବେ ଯାଇ ସୁସ୍ଥ ରହିବ। ଗତକାଲି ତ ପିଲାମାନେ ତୁମ ହସ ଖୁସି ବହିର ରମ୍ଭା ନୂଆ ଜାଗା ଦେଖିଲା ବିଷୟର ପରିବେଶ ବିଭାଗରେ ଥିବା ବିଦ୍ୟାଳୟ ସମ୍ପର୍କରେ ଅନେକ କିଛି ଆଲୋଚନା ଆମେମାନେ କରିଥିଲୁ। ଆସ, ଆମେ ଆଜି ଗ୍ରାମ ପଞ୍ଚାୟତ ବିଷୟରେ କିଛି ଜାଣିବା। ଗ୍ରାମ ପଞ୍ଚାୟତ ସମ୍ପର୍କରେ କିଛି ଆଲୋଚନା କରିବା ପୂର୍ବରୁ କହିଲ ପିଲାଏ, ତୁମ ଗାଁର ନାଁ କ'ଣ ଜାଣିଛ? ହଁ, କୁହ। ହଳଦିଆ। ହଁ, ତୁମେମାନେ ଯେମିତି ହଳଦିଆ ଗାଁରେ ରହୁଛ, ତୁମ ସାଙ୍ଗସାଥିମାନେ ମଧ୍ୟ ସେମିତି ଗୋଟିଏ ଗୋଟିଏ ଗାଁରେ ରୁହନ୍ତି। ପିଲାମାନେ, ତୁମେ ସମସ୍ତେ ନିଜ ନିଜ ଗାଁର ନାମ ଜାଣିଥିବ ନିଶ୍ଚୟ। ତୁମ ଗ୍ରାମ ପଞ୍ଚାୟତ ନାମ କହିପାରିବ କି? କିଏ କହିବ? ତୁମେ କହିବ? ହଁ, କୁହ। ହଁ, ଡୁମୁଡିହା ଗ୍ରାମ ପଞ୍ଚାୟତ। ହଁ ପିଲାମାନେ, ମୁଁ ଭାବୁଛି ତୁମେମାନେ ସମସ୍ତେ ନିଜ ନିଜ ଗ୍ରାମ ପଞ୍ଚାୟତ ନାମ ଜାଣିଥିବ। ଆଉ ଯଦି ଜାଣିନଥିବ, ତେବେ ତୁମେମାନେ ଘରେ ବାପା ମାଆଙ୍କୁ ପଚାରି ବୁଝିନେବ, ହେଲା? ଆଚ୍ଛା ପିଲାଏ, କହିପାରିବ ଗ୍ରାମ ପଞ୍ଚାୟତ କେମିତି ଗଢ଼ାଯାଇଥାଏ? ଜାଣିନ? ହଉ ଶୁଣ। ତୁମେମାନେ ଯେମିତି ଗୋଟିଏ ଗୋଟିଏ ଗାଁରେ ରହୁଛ, ସେମିତି କେତେ ଗୁଡ଼ିଏ ଛୋଟ ଛୋଟ ଗାଁ ବା ଗୋଟିଏ ବଡ଼ ଗାଁକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ, କହିପାରିବ? ହଁ, ସରପଞ୍ଚ ହେଉଛନ୍ତି ଗ୍ରାମ ପଞ୍ଚାୟତର ମୁଖ୍ୟ। ସରପଞ୍ଚ, ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଏହି ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏମାନେ ହେଉଛନ୍ତି ସମସ୍ତେ ଗ୍ରାମ ପଞ୍ଚାୟତର ସଦସ୍ୟ। ଶାସନର ସୁବିଧା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଛି। ସେହି ୱାର୍ଡ଼ ଗୁଡ଼ିକରୁ ଜଣେ ଜଣେ ୱାର୍ଡ଼ ମେମ୍ବର ବଛା ହୋଇ ପଞ୍ଚାୟତକୁ ଆସିଥାନ୍ତି। ଦେଖିଲ ପିଲାଏ, ଏ ଫଟୋଟି? ଏହା ଗୋଟିଏ ଗ୍ରାମ ପଞ୍ଚାୟତ ଅଫିସର ଫଟୋ। ଏହି ଅଫିସରେ ସରପଞ୍ଚ, ନାଏବ ସରପଞ୍ଚ, ୱାର୍ଡ଼ ମେମ୍ବର, ଗ୍ରାମ ସେବକ, ଜଣେ କୃଷି ଅଧିକାରୀ ଥାଆନ୍ତି। ପିଲାମାନେ, ଏ ଅଫିସରେ କ'ଣ ହୁଏ, ଚାଲ ଦେଖିବା। ଏଇ ଗ୍ରାମ ପଞ୍ଚାୟତ ଅଫିସରୁ ତୁମମାନଙ୍କୁ କ'ଣ କ'ଣ ମିଳେ ଜାଣିଛ? ଚାଉଳ, ଗହମ, ଚିନି ଓ କିରୋସିନ ମିଳେ। ବୟସ୍କ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଏଠାରୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଲୋକଙ୍କୁ ବିଧବା ଭତ୍ତା ମିଳେ। ଯଦି ଜଣେ ଲୋକ ମରିଯାଆନ୍ତି, ତେବେ ତାଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ଏଇଠାରୁ ମିଳିଥାଏ। ଏଇ ଅଫିସରେ ଗୋଟିଏ ବଡ଼ ରୁମ୍ ଅଛି। ଏଇ ରୁମ୍ରେ ସମସ୍ତ ପ୍ରକାର ସରକାରଙ୍କର ଯୋଜନା ପାଇଁ ମିଟିଂ ହୁଏ। ପିଲାମାନେ, ଦେଖିଲ ଛବିକୁ? ଏ ଛବିରେ ସରପଞ୍ଚ ଓ ଅନ୍ୟାନ୍ୟ ମେମ୍ବରମାନେ ବସିଛନ୍ତି। ସେମାନେ ଏଇଠାରେ ବସି ଗାଁର ଉନ୍ନତି ପାଇଁ କ'ଣ କ'ଣ କାମ କରାଯିବ ଆଲୋଚନା କରୁଛନ୍ତି। ହେଲା? ଗ୍ରାମ ପଞ୍ଚାୟତ ଗାଁର ଉନ୍ନତି ପାଇଁ କ'ଣ କ'ଣ କାମ କରେ, କହିପାରିବ କି? କହିପାରିବନି? ହଉ, ମୁଁ କହୁଛି, ମନ ଦେଇ ଶୁଣ। ଗ୍ରାମ ପଞ୍ଚାୟତ ଗାଁର ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦିଏ। ଦେଖିଲ ପିଲାଏ, ଏ ଫଟୋଟି? ଏଠାରେ ଲୋକମାନେ ରାସ୍ତା କାମ କରୁଛନ୍ତି। ଗ୍ରାମ ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରେ ଓ ମରାମତି ମଧ୍ୟ କରେ। ପ୍ରତ୍ୟେକ ଗାଁରେ କୂଅ, ନଳକୂପ, ପୋଖରୀ ଖୋଳି ଗାଁରୁ ଜଳର ଅଭାବ ଦୂର କରେ। ପିଲାମାନେ, ତୁମ ଗାଁ ରାସ୍ତାରେ ରାତିରେ ଲାଇଟ୍ ଜଳେ ନା? ଜଳେ। ହଁ, ରାସ୍ତାରେ ଆଲୋକ ବ୍ୟବସ୍ଥା ମଧ୍ୟ ସେ କରେ ଆଉ ରାସ୍ତା କଡ଼ରେ ଗଛ ମଧ୍ୟ ଲଗାଏ। ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ ପଶୁ ଡାକ୍ତର ଥାଆନ୍ତି ଏଠାରେ। ପଞ୍ଚାୟତରେ ଥିବା ଗ୍ରାମ ସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦିଅନ୍ତି ଓ ଜଣେ କୃଷି ଅଧିକାରୀ ଅଛନ୍ତି, ସେ ଚାଷ କାମ ପାଇଁ କୃଷକମାନଙ୍କୁ ବିହନ, ସାର ଆଦି ଯୋଗାଇ ଦିଅନ୍ତି। ଆହୁରି ପିଲାଏ, ଜାଣିଛ ନା, ତୁମ ବିଦ୍ୟାଳୟର ଉନ୍ନତି ପାଇଁ ମଧ୍ୟ ପଞ୍ଚାୟତ ବେଳେବେଳେ କିଛି ସାହାଯ୍ୟ କରିଥାଏ। ଏହା ଛଡ଼ା ତୁମ ଗାଁ ଗାଁ ମଧ୍ୟରେ କଳିକଜିଆ ହେଲେ, ଗଣ୍ଡଗୋଳ ହେଲେ ଏଇ ପଞ୍ଚାୟତରେ ସମାଧାନ କରାଯାଏ। ପିଲାମାନେ, ଏମିତି ଅନେକ କାମ ଗ୍ରାମ ପଞ୍ଚାୟତ ଆମ ଗାଁ ପାଇଁ କରିଥାଏ। ଆଉ ତ ପିଲାଏ, ସମୟ ହେଇଗଲାଣି। ତେବେ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆସନ୍ତାକାଲି କଥା ହେବା। ହେଲା, ରହୁଛି।